ମଣିଷ ଯେତେବେଳେ ନିଜ ପାଖରେ ହାରିଯାଏ, ନିଜ ଆଗରେ ନିଜେ ଦୋଷୀ ହୋଇଯାଏ, କିଛି ଚାଲାକ ମଣିଷଙ୍କ ପାଖରେ ଠକିଯାଏ, ତା ବିଶ୍ୱାସର ବାଲିଘର ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଶୂନ୍ୟରୁ ବି ଗୋଟିଏ ଭରସାର ହାତ ଛାଇ ଦିଏ। ଜଣେ ତ ଥାଏ ଯେ ତା କରୁଣାର ପରିଧିକୁ ଆମ ଯାଏ ଲମ୍ବେଇ ଦିଏ। ମଣିଷ ନୀତି ପୂଜା କରେ, ଭଗବାନଙ୍କୁ ନୀତି ମାଗେ, କେବେ ନିଜ ପାଇଁ ତ କେବେ ନିଜ ପରିବାର ପାଇଁ ମାଗେ। ହେଲେ ମଣିଷ ଏଇଟା କେବେ ବି କୁହେନି କି ତୁ ମତେ ଯାହା କିଛି ବି ଦେଇଛୁ ଆଉ ଦଉଛୁ, ସେଇଟା ବି ସମସ୍ତଙ୍କ ପାଖରେ ନାହିଁ। ତୁ ତ ମୋ ପାଖରେ ଅଛୁ, ମୁଁ ଦୁଃଖ କରିବି କାହିଁ? ମୁଁ ତ ସବୁଠୁ ବଡ଼ ଧନୀ, ଯାହାର ମାଲିକ ତୁ। ମୁଁ ତ ଅଚିନ୍ତାରେ ଶୋଇଯାଏ, ମୋ ସକାଳରୁ ସକାଳକୁ ଭରସା ତୁ।